ସମସ୍ତଙ୍କ ଭଳି ମୋର ବି ଗୋଟେ ସ୍ୱପ୍ନ ଥିଲା। ମୋ ଲାଇଫରେ ମୋ ମା ଆଉ ମୋର ପ୍ରିୟା ଆମେ ବହୁତ ଖୁସିରେ ଥିଲୁ ମୁଁ କେବେ ଭାବିନଥିଲି ଏମିତି ବି ଗୋଟେ ଦିନ ଆସିବ ଯେମିତିକି प्रभु पूरा आज प्रथम गीत रेकर्डिंग तक सहा हो प्रभु सहा हो जेमिति प्रभु पूरा घटना कर ओम रामचंद्राय नमः तो भी ना जी ची की मुमारी ची।
ଭାଇ ପ୍ରଣୟ ଏବେ ପ୍ରିୟାକୁ ପାଗଳ ହୋଇ ଘଟୁଛି। ବାର ବର୍ଷ ହେଲା ମୁଁ ତ ପଛରେ ପଡ଼ିଛି, ଆଉ ତୁ ଯାଇ ସେ ପ୍ରଣୟ ପଛରେ ପଡ଼ିଛୁ। ଆକ୍ସନ୍ ଟିକେ ର ଏଇଟା ମୋ ସାଡ଼ୁ ବାସ୍ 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 ହଁ ତମେ ଭଲ ଲାଗୁଛି ତମେ କରିଦିଅ ରୋଲ୍ ଆକ୍ସନ୍ ଆଉ ଟିକେ ଆଉ ଟିକେ ଆଉ ଟିକେ ଛାଡ଼ ଦେ ଆ କରିବେ ଆ କରିବେ ଆ କରିବେ ଆ କରିବେ।